ଦେଖନ୍ତୁ, ଆଜି ଶୁଣାଣି ପାଖାପାଖି 2.5 ଘଣ୍ଟା ଧରିକି ମାନ୍ୟବର ଲୋକାୟୁକ୍ତ କଲେ ଏବଂ ଏ ଶୁଣାଣି ଦୁଇ ପକ୍ଷକୁ ଶୁଣିଲେ। ଯେଉଁମାନେ କମ୍ପ୍ଲେଣ୍ଟ କରିଛନ୍ତି ବା ପିଟିସନର, ମୁଁ ଏବଂ ସୁଶାନ୍ତ ବାବୁ ଆମେ 2 ଜଣ ଥିଲୁ ପିଟିସନର, ଏବଂ ସରକାରଙ୍କ ପକ୍ଷରୁ ଶ୍ରୀଯୁକ୍ତ ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ 2 ଜଣ ଥିଲେ, ସେମାନଙ୍କର ଉତ୍ତର ରଖିଛନ୍ତି ସେମାନେ। ଆମେ ଯେଉଁ ପିଟିସନ ଆମେ କରିଥିଲୁ, ଅରିଜିନାଲ ପିଟିସନ, ତା ଉପରେ ଯାମିନୀ ଷଡ଼ଙ୍ଗୀ ଏବଂ ହେମନ୍ତ ଶର୍ମା ଯେଉଁ ଉତ୍ତର ରଖିଥିଲେ, ସେ ଉତ୍ତରକୁ ଆମେ ଆଜି କାଉଣ୍ଟର କରିକି ଆମର ଉତ୍ତର ରଖିଲୁ। ଆମେ ବିଶେଷ କରି 5ଟି କଥା ଉପରେ ଆମେ ଆମର ଯେଉଁ ଥିଲା ଯେଉଁ ଯୁକ୍ତି, ସେ 5ଟି କଥା ଉପରେ, ଗୋଟେ ହେଉଛି ମାସ୍କକୁ ନେଇକି, ଆଉ ଗୋଟେ ହେଉଛି RT-PCR ମେସିନ୍କୁ ନେଇକି, ଆଉ ଗୋଟେ ହେଉଛି ଟେଷ୍ଟିଂ କିଟ୍କୁ ନେଇକି, ନେବୁଲାଇଜର୍କୁ ନେଇକି ଏବଂ PPE କିଟ୍କୁ ନେଇକି। ଏଇ 5ଟି କଥା ଉପରେ ଆମେ ଆଜି ଆମର ପୁଣି ଉପସ୍ଥାପନା ମୁଁ କଲି। ମାସ୍କ କଥାରେ ସେଇ କଥା ପୁଣି ତାଙ୍କୁ ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କଲି ମୁଁ, ଯେ ଯେଉଁ ମାସ୍କକୁ ଅନ୍ୟ ରାଜ୍ୟମାନେ 25 ପଇସା, 2.60 ପଇସା, 7.88 ପଇସା, 8.25 ପଇସାରେ କିଣିଛନ୍ତି, ସେଇ ମାସ୍କକୁ ସେଇ ସମୟରେ ରାଜ୍ୟ ସରକାର ବା ମେଡ଼ିକାଲ କର୍ପୋରେସନ କେମିତି 16 ଟଙ୍କାରେ କିଣିଲା, କାହିଁକି କିଣିଲା, ଏଇଟା ତାର ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ସେମାନେ ଦିଅନ୍ତୁ, ଯେ କେଉଁ ପରିପ୍ରେକ୍ଷୀରେ ସରକାର 16 ଟଙ୍କାରେ ମାସ୍କ କିଣିଲେ। ଏବଂ ଯେଉଁ ଯୁକ୍ତି ମେଡ଼ିକାଲ କର୍ପୋରେସନ ବା ହେମନ୍ତ ଶର୍ମା ଦେଲେ, ସେ ଯୁକ୍ତି ଆଦୌ ସତ୍ୟ ଉପରେ ଆଧାରିତ ନାହିଁ। ମୁଁ ସେଇଟା ଆପିଲ୍ କଲି ମାନ୍ୟବର ଲୋକାୟୁକ୍ତକୁ, ଯେ ପ୍ରମାଣ ଦିଅନ୍ତୁ, ଯେତେବେଳେ ରାଜ୍ୟ ସରକାର ଆଡ଼ଭର୍ଟାଇଜମେଣ୍ଟ କଲେ କେଉଁମାନେ ସପ୍ଲାଏ କରିବ ମାସ୍କ, ତୁମେ ଆପ୍ଲିକେସନ୍ କର, ସେତେବେଳେ କେତେ ଆପ୍ଲିକାଣ୍ଟ ଥିଲା ଯେଉଁମାନେ ଆପ୍ଲାଏ କରିଥିଲେ ମାସ୍କ ସପୋର୍ଟ କରିବା ପାଇଁ, ସପ୍ଲାଏ କରିବା ପାଇଁ, ତାକୁ ଦିଅନ୍ତୁ। ସେ ଜଣାପଡ଼ିବ ଯେ ବାସ୍ତବରେ ବିଷ୍ଣୁ ଡିସ୍ପୋଜାଲକୁ ଯେଉଁ ଦିଆହେଇଛି 16 ଟଙ୍କାରେ, ସେ ସତ କେତେ ପରିମାଣରେ ଟ୍ରାନ୍ସପରେଣ୍ଟ କି ନୁହଁ ଜଣାପଡ଼ିବ। ଦ୍ୱିତୀୟ କଥା, ଯେଉଁ PPE କିଟ୍କୁ ନେଇକି ଯେଉଁ କଥା ଆମେ ଉଠେଇଛୁ, ଯେ PPE କିଟ୍ ଯେତିକି ଟଙ୍କାରେ କିଣାଯାଇଛି ଏବଂ ଯେଉଁ ଏଜେନ୍ସିକୁ ଦିଆଯାଇଛି, ସେଥିରେ ଚଞ୍ଚକତା ଭର୍ତ୍ତି ହୋଇକି ଅଛି। ସେମିତି PPE କିଟ୍ କଥାରେ ମଧ୍ୟ ଯେଉଁ ସଂସ୍ଥାକୁ ଦେଇଛନ୍ତି ସେ ମାନେ ସପ୍ଲାଏ କରିବା ପାଇଁ, ସେହି ସଂସ୍ଥା ମ୍ୟାନୁଫ୍ୟାକ୍ଚରର୍ ନୁହଁ, ସେ ସଂସ୍ଥା କିଏ ହେଉଛି ଅପ୍ଟିକାଲ୍ସ, କିଏ ହେଉଛି ଆପଣଙ୍କର ରିଏଲ ଇଷ୍ଟେଟ୍ କମ୍ପାନୀ। ତ ଏହିସବୁ କଥା ଗୁଡ଼ିକୁ ଆଜି 2.5 ଘଣ୍ଟା କାଳ ଶୁଣିଲେ ମାନ୍ୟବର ଲୋକାୟୁକ୍ତ, ସେମାନଙ୍କ ପକ୍ଷରୁ ମଧ୍ୟ ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ ତାଙ୍କ ଉତ୍ତର ରଖିଲେ, ଏବଂ 2.5 ଘଣ୍ଟା କାଳ ଶୁଣିଲା ପରେ ଦୁଇ ପକ୍ଷକୁ ମାନ୍ୟବର ଲୋକାୟୁକ୍ତ କାଲି ନହେଲେ ପରଦିନ ତାଙ୍କର ଶୁଣାଣି କରିବେ ବୋଲି କହିକି ଗଲେ। ମୁଁ ଆଶା କରୁଛି ଏ ଯେଉଁ କେଳେଙ୍କାରୀ ହୋଇଛି ମାସ୍କ ଦୁର୍ନୀତିକୁ ନେଇକି, କିଟ୍କୁ ନେଇକି, RT-PCRକୁ ନେଇକି ବା ଅନ୍ୟାନ୍ୟ ଯେଉଁ ସାମଗ୍ରୀ କିଣାକୁ ନେଇକି, ୟାର ଯେଉଁ ଆମେ ଆମ ଓକିଲ ମଧ୍ୟ କହିଛନ୍ତି ଯେ ସସ୍ପେଣ୍ଡ କରନ୍ତୁ, ଆପଣ ଯେତେ ପର୍ଯ୍ୟନ୍ତ କିଛି ଯାଇନି ଇନିସିଆଲି ଗୋଟେ ଏନକ୍ୱାରି କରନ୍ତୁ, ଏବଂ ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି ତାଙ୍କୁ ସସ୍ପେନ୍ସନ୍ରେ ରଖାଯାଉ, କାରଣ ସିଏ ଯେଉଁ ଡକ୍ୟୁମେଣ୍ଟକୁ ତାକୁ ଅଲ୍ଟର କରିପାରନ୍ତି, ସେଇ ଦୃଷ୍ଟିରୁ ସସ୍ପେନ୍ସନ୍ର କଥା ମଧ୍ୟ ଆମର ଓକିଲ ବନ୍ଧୁ, ଆମର ଯେଉଁ ସୁଶାନ୍ତ ବାବୁଙ୍କର ଯେଉଁ ଓକିଲ, ସେ ମଧ୍ୟ ଉଠାଇଛନ୍ତି ଯେ ସେଇ ଅଫିସରଙ୍କୁ ସସ୍ପେନ୍ସନ୍ରେ ରଖାଯାଉ, ସସ୍ପେଣ୍ଡ କରାଯାଉ।